ହ୍ୟାଲୋ ଫ୍ରେଣ୍ଡସ୍, ମାନସୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ତେନ୍ତୁଳିରେ ପ୍ରସ୍ତୁତ ଖଟା ମିଠା ବିଲ ମାଛ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ମାଛ, ବିଲ ମାଛକୁ ଗୋଳେଇ ନେଇ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଛୁ। ଏବେ କଡ଼େଇରେ ଆମେ ତେଲ ନେଇଯାଇଛୁ। ଗରମ ହେଇଗଲାଣି କଡ଼େଇରେ ତେଲ। ଏବେ ଆମେ ମାଛକୁ ଭାଜିବୁ। ଏଥିରେ ସାମାନ୍ୟ ଟିକେ ହଳଦୀ ପକାଇଦେବୁ, କାରଣ ହଳଦୀ ପକାଇଦେଲେ ମାଛ ଯେଉଁ ଭାଜିବୁ ତା'ର ତେଲଟା ଆମ ଉପରେ ପଡ଼ିବ ନାହିଁ, ଛିଟକିକି ପଡ଼ିବ ନାହିଁ। ତେଣୁ ଆଗେ ଆମେ ହଳଦୀ ପକାଇଦେଲୁ। ତାପରେ ଦେଖ, ମାଛ ଆମର ଗୋଟେ ସାଇଡ଼୍ ହେଇ ଭାଜି ଆସିଲାଣି। ଆମେ ଏବେ ଓଲଟେଇ ଦେବୁ ମାଛକୁ। ଦେଖନ୍ତୁ, ମାଛ ଆମର ସମ୍ପୂର୍ଣ୍ଣ ଗୋଟେ ପଟ ଭାଜି ଯାଇଛି। ଦେଖନ୍ତୁ, ଏବେ ଆମେ ମାଛଟିକୁ ବାହାର କରିନେବୁ। ସେଇଭଳି ଆମେ ଯେଉଁ ଆଉ ଅନ୍ୟ ମାଛ ରଖିଛୁ, ତାକୁ ଆମେ ଭାଜି ନେବୁ। ଚାଲନ୍ତୁ, ଭାଜିବା ଭିତରେ ଆମେ ଏବେ ତେନ୍ତୁଳିକି ପ୍ରସ୍ତୁତ କରିନେବୁ। ଆମେ ଗୋଟେ ଗିନାରେ କିଛି ତେନ୍ତୁଳି ପ୍ରସ୍ତୁତ କରି ରଖିଛୁ, ଯାହାକୁ ଆମେ ଭଲ ଭାବେ ଗୋଳେଇ ନେବୁ। ଗୋଳେଇ ନେଇ ତା'ର ସିଠାଡ଼ାକୁ ବାହାର କରିନେବୁ। ଏବେ ଆମେ ସେଥିରେ ଗୋଟେ ଟମାଟୋ ରଖିଛେ ସେ ଗୋଳେଇବା ପାଇଁ। ସେଥିରେ କିଛି ଚିନି ଭାବେ ଆଡ଼୍ କରିଦେଲୁ, ଖଟା ଅନୁସାରେ ମିଠା ଲାଗିବା ପାଇଁ। ତାପରେ ସେଥିରେ କିଛି ଆଉ କିଛି ଲୁଣ ଆଡ଼୍ କରିବୁ। ତାପରେ କିଛି ହଳଦୀ ଦେଲୁ। ତାକୁ ଏବେ ଭଲକି ଗୋଳେଇ ନେବୁ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି ବି, ନ କରିପାରନ୍ତି, ପଛରେ ବି ପକାଇ ପାରନ୍ତି। ଦେଖନ୍ତୁ, ଟମାଟୋକୁ ଆସ୍ତେ ଆସ୍ତେ କରି ଚକଟି ନେବୁ। ବେଶୀ ଚକଟା ହେବନି, ଅଳ୍ପ କିଛି ଚକଟା ହେବ। ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ଦେଖନ୍ତୁ, ଏବେ କଡ଼େଇରେ ଆମର ତେଲ ପ୍ରସ୍ତୁତ ହେଇକି ଅଛି, ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦୁଇଟା ଲଙ୍କାକୁ, ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଦେବୁ। ତାପରେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବୁ। ତାପରେ ସେଥିରେ କିଛି ପିଆଜ, ଆମେ ଗୋଟେ ଛୋଟ ପିଆଜକୁ ମୁଁ ପିସ୍ ପିସ୍ କରି କାଟିଥିଲି, ସେଥିରେ ପକାଇଦେଲି। ଆମେ ସେଥିରେ କିଛି ଅଳ୍ପ ଭାଜି ହେଲା ପରେ ବ୍ରାଉନ୍ କଲର୍ ହେଇ ପଳେଇ ଆସିବ। ତାପରେ ଆମେ ରଖିଥିବା, ପ୍ରସ୍ତୁତ କରି ରଖିଥିବା ତେନ୍ତୁଳିକି ତା ଦେହରେ ଦେଇଦେବୁ। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବୁ। ତାକୁ ଭଲ ଭାବେ ମିକ୍ସ କରିନେବୁ। ତାକୁ ଗୋଳେଇ ନେଲୁ ଖଟା ସହିତ। ତାପରେ ଆମେ ଏଥିରେ ମାଛକୁ ଆଡ଼୍ କରିଦେବୁ। ତାପରେ ଆମେ ସବୁ ମାଛ ତା ଭିତରେ ପକାଇ ନେଲୁ। ତାପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବୁ। ଦେଖନ୍ତୁ, ଏବେ ଆମର ମାଛ ସାମାନ୍ୟ ଫୁଟି ଆସିଲାଣି। ଦେଖନ୍ତୁ, ଭଲ ଭାବେ ଆମ ମାଛ ଫୁଟି ଆସିଲାଣି। ଏବେ ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବୁ। ଏଥିରେ ମନେ ରଖନ୍ତୁ, କଞ୍ଚା ଲଙ୍କା ଆଉ ପିଆଜ ଏଥିରେ ଗୋଳେଇ ଖାଇଲେ ଭାରି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି।